କେବେ ଆସିବ କହିଲୁ? 28 ଫେବୃଆରୀରେ ଆସିବ। 28 ତାରିଖ। 28 ଫେବୃଆରୀରେ? ହଁ 28 ଫେବୃଆରୀରେ? ହଁ ଫେବୃଆରୀ ହେଲା ବେଳକୁ ତ 6 ମାସ ଖଣ୍ଡେ ଲାଗିବ। ନାଇଁ 28 ଫେବୃଆରୀ ନୁହଁ, ଫ୍ରି ଡେଲିଭରି। ଫେବୃଆରୀ କରିଦେଇଛି, ଫ୍ରି ଡେଲିଭରି। ଏଇ 28 ହଉ ଭିଡ଼ିଓଟା କରାହେଉଛି ମଗାଇଲେ କ'ଣ ତା ଦେହରେ କ'ଣ ମାନେ ଦେଖେଇ ଦେବ ନା ନାଇଁ ଚାର୍ଜ କେମିତି କ'ଣ ସବୁ ଦେଖେ ସେଇ ଭିଡ଼ିଓ ତ ମୁଁ ଦେଖେ ସବୁ ଅଛି। ବ୍ଲୁଟୁଥ୍ କନେକ୍ଟ ଆଉ ହ୍ୱାଟ୍ସଆପ୍ ହେବ, ଫେସବୁକ୍ ଚାଲିପାରିବ। ମୋର ତ ଫେସବୁକ୍ ଚାଲୁନି, ବୋଲା ଆଲାରାମ ହେଲା ପଢ଼ ଏଇଟା ଦବନି ଦେଖଉଛି।